ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Siddhi Puja soulful story. ଆସନ୍ତୁ ଆଜିର ସୁନ୍ଦର ମୋଟିଭେସନାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ପ୍ଲିଜ୍ ଆପଣମାନଙ୍କ ପାଖରେ ଗୋଟାଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆସନ୍ତୁ ଆଜିର ସୁନ୍ଦର ମୋଟିଭେସନାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜ୍ଞା, ପ୍ରକୃତରେ ଖୁସି କେଉଁଠି ମିଳିଥାଏ? ଖୁସିରେ ରହିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିଥାଏ? ଚାଲନ୍ତୁ। ଏକଦା ଜଣେ ରାଜା ତାଙ୍କ ରାଜ୍ୟ ଭ୍ରମଣ କରିବାକୁ ଗଲେ। ସାଙ୍ଗରେ ତାଙ୍କ ମନ୍ତ୍ରୀକୁ ମଧ୍ୟ ନେଇଯାଇଥିଲେ। ସେ ଜାଣିବାକୁ ଚାହୁଁଥିଲେ, ଏମିତି କେହି ମଣିଷ ଅଛନ୍ତି ଯେ ସେ ପ୍ରକୃତରେ ଖୁସିରେ ରହୁଥିବେ? ଏଇ କଥା ଜାଣିବାକୁ ଚାହୁଁଥିବା ସମୟରେ ହଠାତ୍ ଗୋଟାଏ ଘରୁ କୋଳାହଳ ଶବ୍ଦ ଶୁଭିଲା। ରାଜା ତୁରନ୍ତ ସେଇ ଘରକୁ ଗଲେ। ସେଠି ରାଜା ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ ରାଜା କିଛି ଗରିବ ଲୋକମାନଙ୍କୁ ଦେଖିଲେ। ସେ ଭାବିଲେ, ଏମାନେ ଏତେ ଗରିବ ଲୋକ ହୋଇ ମଧ୍ୟ କେମିତି ଏତେ ଖୁସିରେ ରହିପାରୁଛନ୍ତି? ସେଠି ରାଜା ତାଙ୍କ ଉତ୍ତର ପାଇଗଲେ। ସେ ଘରଟି ଛୋଟ ହୋଇଥିବାରୁ ସେଠି ଛଳନା କପଟ ପାଇଁ ସ୍ଥାନ ନାହିଁ। ସେଠି ସମସ୍ତେ ଭଲ ପାଇବା ସୂତ୍ରରେ ବାନ୍ଧି ହୋଇ ରହିଛନ୍ତି। ଯେଉଁଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ, ସେଠାରେ ଦୁଃଖ ପ୍ରବେଶ କରିପାରେ ନାହିଁ। ତେଣୁ ସବୁ ଜାଗାରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିବା ଆବଶ୍ୟକ। ଆଜ୍ଞା, ଯଦି ଆପଣମାନେ ଅନ୍ୟକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଉଛନ୍ତି, ତା ପ୍ରତିବଦଳରେ ଆପଣଙ୍କୁ ବି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିବ, ଦୁଃଖ କେବେ ମିଳିବନି। ତେଣୁ ରାଜା ସେଠି ତାଙ୍କର ଉତ୍ତର ପାଇଗଲେ। ଆଉ ଯେଉଁଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଥାଏ, ସେଠି ଦୁଃଖ ଆସିପାରେ ନାହିଁ। ତେଣୁ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।